ଘରେ ଆପଣ ଦର୍ପଣ ରଖିଛନ୍ତି, ଯେଉଁଥିରେ ମୁହଁ ଆପଣ ଦେଖୁଛନ୍ତି। ଏ ଦର୍ପଣରେ ଆପଣ ପ୍ରତିଦିନ ନିଜର ପ୍ରତିଛବି ଦେଖୁଛନ୍ତି, ଏବଂ ତାକୁ ଦେଖିଲା ବେଳେ କ'ଣ କରିବେ? ଆତ୍ମବୋଧ ଚିନ୍ତା, ଆତ୍ମବୋଧ ଚିନ୍ତନ କରନ୍ତୁ। ଠାକୁର ଯଦି ହାତ ଭାଙ୍ଗି ଯାଇଥିବ, ଠାକୁରଙ୍କ ଯଦି ଆଙ୍ଗୁଠି ଗୋଟେ ଭାଙ୍ଗି ଯାଇଥିବ, କି କୌଣସି ଅଙ୍ଗ ପ୍ରତ୍ୟଙ୍ଗ କ୍ଷୟ ଯାଇଥିବ, ତାକୁ ଘରେ ଆପଣ ପୂଜା କରିବେ ନାହିଁ। କି କାଚ ଗ୍ଲାସ୍ଟି ଭାଙ୍ଗି ଯାଇଛି, ଘରେ ରଖିବେ ନାହିଁ। ଆଇନାଟେ ଭାଙ୍ଗି ଯାଇଛି, ତାକୁ ରଖନ୍ତୁ ନାହିଁ। ଯଦି ଆଇନାଟେ ଭାଙ୍ଗି ଯାଇଛି, ତୁରନ୍ତ ତାକୁ ନେଇ ବାହାରେ ପକାଇ ଦିଅନ୍ତୁ, ଘରେ ରଖନ୍ତୁ। ଯଦି କାଚ ଗ୍ଲାସ୍ଟେ ଭାଙ୍ଗି ଯାଇଛି, ତାକୁ ତୁରନ୍ତ ନେଇକି ବାହାରେ ପକାନ୍ତୁ। ଇଏ ହେଉଛି ଆଜିର ଅନୁଚିନ୍ତା। ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ।